କ'ଣ ଆପଣମାନେ ଜାଣିଛନ୍ତି, ପୁରୀ ଶ୍ରୀମନ୍ଦିରରେ ରଥଯାତ୍ରା ସମୟରେ ନୀଳାଦ୍ରି ବିଜେ ଦିନ କିଛି ଆଶ୍ଚର୍ଯ୍ୟ ଦୃଶ୍ୟ ଦେଖିବାକୁ ମିଳିଥାଏ? ମହାପ୍ରଭୁ କାଳିଆ ସାଆନ୍ତ ତାଙ୍କ ଜନ୍ମସ୍ଥାନରୁ 9 ଦିନ ରହି ଫେରିଲା ପରେ ଶ୍ରୀମନ୍ଦିରକୁ ଯୋଉଦିନ ମହାପ୍ରଭୁଙ୍କର ନୀଳାଦ୍ରି ବିଜେ ହୋଇଥାଏ, ଅର୍ଥାତ୍ ଯୋଉଦିନ ମହାପ୍ରଭୁ କାଳିଆ ସାଆନ୍ତ ରଥରୁ ଓହ୍ଲେଇଥାନ୍ତି, ତାକୁ ନୀଳାଦ୍ରି ବିଜେ କୁହାଯାଏ। ଏବଂ ଏହି ନୀଳାଦ୍ରି ବିଜେ ଦିନ କିଛି ଆଶ୍ଚର୍ଯ୍ୟ ଦୃଶ୍ୟ ଦେଖିବାକୁ ମିଳିଥାଏ। ଜାଣିଛନ୍ତି ଆଜ୍ଞା କ'ଣ? ପ୍ରଥମେ ମଦନ ମୋହନ ପହଣ୍ଡି ହୋଇକି ଯିବେ, ପରେ ବଡ ଭାଇ ବଳଭଦ୍ର ପହଣ୍ଡି ହୋଇକି ଯିବେ, ତାପରେ ଦେବୀ ସୁଭଦ୍ରା ବି ପହଣ୍ଡି ହୋଇକି ଯିବେ। ଠିକ କାଳିଆ ସାଆନ୍ତ ଯେତେବେଳେ ରଥରୁ ଝୁଲି ଝୁଲି ଓହ୍ଲେଇକି ଆସିକି ସାତ ପାହାଚ ପାଖରେ ପହଞ୍ଚିଯିବେ, ଏହା କୌଣସି ଗ୍ରନ୍ଥ ପାଠରେ ଲେଖାଯାଇନି, ଏହା ମୋର ଅନୁଭୂତି ଆଜ୍ଞା, ବିଶ୍ୱାସ କରିବେନି, ଆକାଶରେ ଜହ୍ନତାରା ପଡିଥିବ, ଆକାଶ ପୁରା ସ୍ପଷ୍ଟ କ୍ଲିୟର ଥିବ ଆଜ୍ଞା, ଢୋ ଢୋ ହେଇକି ବର୍ଷା ପଡିବ। ଜାଣିଛନ୍ତି ଏଇ ବର୍ଷାଟା କ'ଣ? ଆମ ମହାପ୍ରଭୁ କାଳିଆ ସାଆନ୍ତ ହେଉଛନ୍ତି ସଂସାରର ମାଲିକ ଆଜ୍ଞା। ଯେହେତୁ 9 ଦିନ ଧରି ଶ୍ରୀମନ୍ଦିରରେ ନଥିଲେ, ତାଙ୍କ ଜନ୍ମସ୍ଥାନକୁ ଯାଇଥିଲେ, 9 ଦିନ ପରେ ମହାପ୍ରଭୁ କାଳିଆ ସାଆନ୍ତ ଫେରିଛନ୍ତି। ତେଣୁ 33 କୋଟି ଦେବତା ମାନେ ତାଙ୍କ ଉପରେ ପୁଷ୍ପାଞ୍ଜଳି ଦିଅନ୍ତି। ଯେହେତୁ ଆମେ ପାପି, ଆମ ଆଖିକି ଦେଖାଯାଏନି, ସେଥିପାଇଁ ସେଟା ପାଣି ରୂପରେ ଝରିଥାଏ, କିନ୍ତୁ ଆମ ମହାପ୍ରଭୁଙ୍କ ଉପରେ ପୁଷ୍ପର ବର୍ଷା ହୋଇଥାଏ।